ଲୋକାର୍ପିତ ହେବାର ଦଶ ଦିନରେ ଧୋଇଗଲାଣି କେନାଲ। ଅସମ୍ପୂର୍ଣ୍ଣ କେନାଲରେ ପାଣି ଛାଡ଼ିଦେବାରୁ ଉଜୁଡ଼ିଲା ଚାଷ। ତରବରିଆ ଭାବରେ ଅସମ୍ପୂର୍ଣ୍ଣ କେନାଲକୁ କ'ଣ ପାଇଁ କରାଗଲା ଲୋକାର୍ପିତ? ମୁଖ୍ୟମନ୍ତ୍ରୀଙ୍କୁ ଖୁସି କରିବାକୁ ଏପରି କଲେ କି ମୁଖ୍ୟମନ୍ତ୍ରୀ? ମୟୂରଭଞ୍ଜ ଜିଲ୍ଲାର ବହୁ ପ୍ରତିଷ୍ଠିତ ସୁବର୍ଣ୍ଣରେଖା ଜଳସେଚନ ପ୍ରକଳ୍ପ କାଠପାଳ କେନାଲକୁ ଗତ 19 ତାରିଖରେ ମୁଖ୍ୟମନ୍ତ୍ରୀ ଲୋକାର୍ପିତ କରିଥିଲେ। ଜିଲ୍ଲାର 5 ବ୍ଲକର 94 ଗାଁର 15,000 ହେକ୍ଟର ଜମିର ଜଳସେଚନ କରିବାର ଲକ୍ଷ୍ୟ ରଖାଯାଇଥିଲା। ମାତ୍ର ଅସମ୍ପୂର୍ଣ୍ଣ କେନାଲରେ ପାଣି ଛାଡ଼ିଦେବାରୁ ତଳମୁଣ୍ଡରେ ଚାଷ ଜମିର ଅବସ୍ଥା ବେହାଲ। ଚାଷ ଜମିରେ ସୃଷ୍ଟି ହେଉଛି ପୋଖରୀର ଭ୍ରମ। ବନ୍ୟାଖ୍ୟା ପ୍ରୋଜେକ୍ଟରୁ ପାଣି ଛାଡ଼ିଲେ ସେଠି ସବୁ କମ୍ପ୍ଲିଟ୍ ହୋଇଥିଲାନି, ସେମାନେ ସବୁ ବନ୍ଧ ଫନ୍ଧ ଭାଙ୍ଗି ଭୁଙ୍ଗା କରି ଆମର ଯେଉଁ ଫସଲ ସବୁ ନଷ୍ଟ କରିଦେଲା, ଯେଉଁ ଲଗେଇଥିଲେ ଦୁଇ ଦିନ ଲଗେଇକରି ପୁଣି ତା 2 ଦିନ ପରକୁ ସାଙ୍ଗେ ସାଙ୍ଗେ ପାଣିଟା ଛାଡ଼ିଦେଲେ। ଛାଡ଼ିଲା ପରେ ଆମର ଯେଉଁ ଫସଲ ସବୁ ଲଗାଣି ହୋଇଥିଲା ସବୁ ନଷ୍ଟ ହୋଇଗଲା, ତେଣୁକରି ଆମର ଏଇ ପଚିଗଲା ନଷ୍ଟ ହୋଇଗଲା, ତେଣୁକରି ଆମର ଏଇଟା କ୍ଷତିପୂରଣଟା ସିଏ ଦେଉ, ଆମେ ସେଇଟା ଦାବି କରୁଛେ। ଯେତେବେଳେ ରାତିରେ ଆସିଲା କିନ୍ତୁ କେନାଲଟା ଅଧା କାମ ହୋଇଛି, ପୂରଣ ହୋଇନି, ସେଇପାଇଁ ପାଣି ବନ୍ଧ ମାନେ ଜଙ୍ଗଲରେ ଏପଟେ ପଳେଇ ଆସିଲା, ଆମର ଗୋଡ଼ାଣି ପାଇକି ମାନେ ବିଲ ଆଡ଼େ ମାଡ଼ି ଆସିଲା। ଯେଉଁ ବେଡ଼ା ଜମିକା ଗହିର ଜମିକା ସେଗା ଆଗୁଆ ରୁଇଥିଲେ ସେ ଧାନଗା ପଚି ନଷ୍ଟ ହୋଇଗଲାଣି, ଚାଷୀଗା ଏବେ ମାନେ ହନ୍ତ ହନ୍ତ ହୋଇକି ରହିଛନ୍ତି। ସୁବର୍ଣ୍ଣରେଖା ଜଳସେଚନ ପ୍ରକଳ୍ପର ଏହି କେନାଲ ଅସମ୍ପୂର୍ଣ୍ଣ ଥିବାବେଳେ ମୁଖ୍ୟମନ୍ତ୍ରୀ କିଭଳି ଲୋକାର୍ପିତ କଲେ? ଅସମ୍ପୂର୍ଣ୍ଣ କେନାଲରେ ପାଣି ଛାଡ଼ିଲେ ଯେ ଚାଷୀଙ୍କର କି କ୍ଷତି ହେବ ତାହା କ'ଣ ଜାଣିନଥିଲେ କି ମୁଖ୍ୟମନ୍ତ୍ରୀ? ନା ମୁଖ୍ୟମନ୍ତ୍ରୀଙ୍କୁ ଖୁସି କରିବା ପାଇଁ ତରବରିଆ ଭାବରେ ଏଭଳି ପଦକ୍ଷେପ ନେଇଗଲେ? ଏବେ ଚାଷୀଙ୍କ କ୍ଷତିର କ୍ଷତିପୂରଣ କିଏ ଦେବ ବୋଲି ସାଧାରଣରେ ପ୍ରଶ୍ନ ଉଠୁଥିବା ବେଳେ ଏହାକୁ ନେଇ ସ୍ୱର ଉଠାଇଛି ବିଜେପି। ସେପଟେ ଚାଷୀଙ୍କ ସମସ୍ୟା ଦେଖି ଜିଲ୍ଲା ପ୍ରଶାସନ ଏକ ତଦନ୍ତ ନିର୍ଦ୍ଦେଶ ଦେଇଥିବା ବେଳେ କେନାଲରେ ପାଣି ଛାଡ଼ିବା ବନ୍ଦ କରିଦେଇଥିବା ସହ ବାଲି ବସ୍ତା ପକାଇ ପାଣିକୁ ଅଟକା ଯାଉଥିବା ଦେଖିବାକୁ ମିଳିଛି। ଯେଉଁଟା ଆପଣଙ୍କର ଆମେ ଯେଉଁ ପାଣି ଛାଡ଼ିଲୁ ଟେଲେଣ୍ଡରେ ଥିଲା, ଆମର ଏବେ ଯେଉଁ 15,000 ହେକ୍ଟରକୁ ପାଣି ଛାଡ଼ିଲୁ, ତା ଟେଲେଣ୍ଡରେ ଆପଣଙ୍କର ଦୁର୍ଗାପୁର ଆଉ ଦାନ୍ତିଆ ମୁହାଁରେ ଆମକୁ ଆମ ପାଖକୁ ଆସିଛି ମାନେ କିଛି ଖବର ଆସିଛି ଯେ ପାଣି ଛାଡ଼ିବା ଯୋଗୁଁ ୱାଟର ଲକ୍ଡ ହୋଇଯାଇଥିଲା ତାଙ୍କର ଚାଷ ଜମି। ତା ପାଇଁ ଆମେ ଇନକ୍ୱାରି କରିବାକୁ ପଠାଇଛୁ ଲୋକଙ୍କୁ, ସେମାନେ ତାଙ୍କର ରିପୋର୍ଟ ଦେଲା ପରେ ସେ ରିପୋର୍ଟଟା ଆମେ କଲେକ୍ଟର ମାଗିଛନ୍ତି, ଆମକୁ ରିପୋର୍ଟ ଆମେ କଲେକ୍ଟରଙ୍କୁ ସେ ରିପୋର୍ଟଟା ଦେବୁ, ସେଇଟା ତ ଆମେ ଆସେସ୍ କରିପାରିବୁନି, ଆମେ ଖାଲି ଦେଖିବୁ କ'ଣ ହେଇଛି, କିନ୍ତୁ ଆକୁ ଯେଉଁ ଲସ୍ଟା ଦ୍ୟାଟ୍ ଉଇଲ୍ ଆସ ଅଦର ଡିପାର୍ଟମେଣ୍ଟ ଉଇଲ୍ ଆସେ। ନାଇଁ ଏଇଟା ହେବାର କାରଣ ହେଲା କେନାଲ ପାଣି ପାଇଁ ହେଇନାହିଁ, ଯେହେତୁ ବର୍ଷା ହେଲା 22 ଆଉ 23 ତାରିଖରେ ଆମ କେନାଲରେ ଯେଉଁ ପାଣି ଥିଲା ଯେଉଁ ଏରିଆରେ ହେଇଛି ଲସ୍ଟା ସେଠୁ ଆମର ଯେଉଁ କେନାଲ, କାରଣ ଆମେ ସେଟାକୁ ଏଥର ଯେଉଁ 15,000 ହେକ୍ଟରରେ ଇଏ ଏରିଆ ଗୁଡ଼ା ଇରିଗେଟେସନ୍ ହେବା ପାଇଁ ପ୍ରୋଗ୍ରାମ ନଥିଲା, ସେ ଯେଉଁ ଜାଗାରୁ ପାଣି ଆମର ଥିଲା ସେଠୁ ଆର ଦୂରତା ପ୍ରାୟ 4 କିଲୋମିଟର, ମାନେ ଆମେ କହିପାରିବାନି ଯେ କେନାଲ ପାଣି ପାଇଁ ଏଇଟା ହେଇଛି ବୋଲି। ସେଇଠି ଗୋଟେ MIP ବି ଅଛି, ତା ଉପରେ ଗୋଟେ MIP ଅଛି, ବର୍ଷା ଯେଉଁ ହେଲା ଇଏ ପାଣି ବି ଆସିଛି, କାରଣ ଏଇଟା ଯେତେବେଳେ ଯେ ଦୁର୍ଗାପୁର ପାଖରେ ଥିଲା ଆପଣଙ୍କର ଉପରେ ପାଣି ବି ଗଡ଼ି ଗଡ଼ି ଆସିଥିବ ଯେ ଏଇଟା ଏତେଟା କରିନଥିବ, କାରଣ ଯେତିକି ପାଣି ଆମେ ଯେଉଁ ସେ କେନାଲରେ ଛାଡ଼ିଥିଲୁ ସେ ଏଭଳି କରିପାରିବନି, ଏଣୁ ନେଚର ଯୋଗୁଁ ହେଇଛି, ଏଇଟା ବର୍ଷା ଯୋଗୁଁ ହେଇଛି। ଏବେ ଦେଖିବାକୁ ବାକି ରହିଲା ଦୀର୍ଘ 30 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି କାର୍ଯ୍ୟକ୍ଷମ ହେଉଥିବା ସୁବର୍ଣ୍ଣରେଖା ଜଳସେଚନ ପ୍ରକଳ୍ପ ମୟୂରଭଞ୍ଜ ଜିଲ୍ଲାର ଚାଷୀମାନଙ୍କ ପାଇଁ କେବେ ସୁଖ ଆଣୁଛି। ବାରିପଦାରୁ ମାଣିକଲାଲ ପାଣିଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।